କଂଗ୍ରେସ ନେତା ପଦ୍ମଚରଣ ରାୟଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକରେ ବୃକ୍ଷରୋପଣ। ବିଶିଷ୍ଟ ସମାଜସେବୀ ତଥା ବରିଷ୍ଠ କଂଗ୍ରେସ ନେତା ସ୍ୱର୍ଗତ ପଦ୍ମଚରଣ ରାୟଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଅବସରରେ ଖୋର୍ଦ୍ଧା ବ୍ଲକ କଂଗ୍ରେସ ପକ୍ଷରୁ ସ୍ଥାନୀୟ ଜାନକୀ ବଲ୍ଲଭ ପଟ୍ଟନାୟକ ଉଦ୍ୟାନ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଖୋର୍ଦ୍ଧା ବ୍ଲକ କଂଗ୍ରେସ ଉପସଭାପତି ବିଶ୍ୱଭୂଷଣ ଛୋଟରାୟଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଉପସ୍ଥିତ ରହି ସ୍ୱର୍ଗତ ରାୟ କିଭଳି ଆଜୀବନ କଂଗ୍ରେସ ଦଳରେ ନିଜକୁ ସାମିଲ କରି ଦୁଃଖୀ, ରକ୍ଷୀ ଏବଂ ନିରୀହ ଜନତାଙ୍କ ସେବା କରିବାର ମାନସିକତା ଥିଲା, ଆଜିକାର ଯୁବ ସମାଜ ଶିଖିବା ଦରକାର ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଡକ୍ଟର ସଞ୍ଜୟ ପଟ୍ଟନାୟକ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ଜାନକୀ ବଲ୍ଲଭ ପଟ୍ଟନାୟକ, ଆଇନଜୀବୀ ଟାଙ୍ଗୀ ବ୍ଲକ କଂଗ୍ରେସ ସଭାପତି ସୁକାନ୍ତ ରାଉତ, ଶିଶିର ପରିଡ଼ା, ଗୁରୁଚରଣ ପଟ୍ଟନାୟକ, ସୁନୀଲ ନରେନ୍ଦ୍ର, ପ୍ରମୋଦ କିଶୋର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇ ତାଙ୍କ ଉଦ୍ଦେଶ୍ୟରେ ମତବ୍ୟକ୍ତ କରିଥିଲେ। ଏହା ବ୍ୟତୀତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଅତିଥିମାନଙ୍କ ଦ୍ୱାରା ଉଦ୍ୟାନ ପରିସରରେ ବିଭିନ୍ନ ପ୍ରଜାତିର ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶିଳାଦିତ୍ୟ ପଟ୍ଟନାୟକ, ସ୍ମୃତିରଞ୍ଜନ ବଳିୟାର ସିଂ, ପୁଲିସ ପୁଲିନ ବିହାରୀ ଦାସ, ନିରାକାର ବଳିୟାର ସିଂ ଓ ଅଙ୍କିତ ଶତପଥୀ ପ୍ରମୁଖ ପରିଚାଳନା କରିଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର। ମାନଙ୍କ ପାଇଁ ପଦବାବୁ ଏକ ସ୍ମରଣୀୟ ବ୍ୟକ୍ତିତ୍ୱ। ତାଙ୍କୁ ମୁଁ 78 ମସିହାରୁ ଜାଣିଥିଲି। ସେ କଂଗ୍ରେସ ଦଳର ଜଣେ ଆଗଧାଡ଼ିର ନେତୃତ୍ୱ ନେଉଥିଲେ ଅଞ୍ଚଳର। ମୁଁ ଆଜି ତାଙ୍କରି ଭଳି ବ୍ୟକ୍ତିତ୍ୱ ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଆଶା କରୁଛି ଆସନ୍ତାକାଲିର ଯୁବକମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଗୋଟେ ଅନୁଷ୍ଠାନ ଓ ଲୋକମାନଙ୍କର ସେବା କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେବେ। ତ ଆଜି ଯେଉଁ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଆଜି ବୃକ୍ଷରୋପଣ କାର୍ଯ୍ୟ ଯେଉଁ କରାହେଲା, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ପଦବାବୁଙ୍କୁ ସ୍ମରଣ କରିବା, ପଦବାବୁଙ୍କ କାର୍ଯ୍ୟକୁ ଆମେ ଆଲୋଚନା କରି ନିଜେ ସେଇ ଆଦର୍ଶରେ ଅନୁପ୍ରାଣିତ ହେବା, ଏହା ହିଁ ହେଲା ମୁଖ୍ୟ ଉଦ୍ଦେଶ୍ୟ। ଉଦ୍ଦେଶ୍ୟରେ ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀ ଏବଂ ଏହି ଉଦ୍ଦେଶ୍ୟ, ଏହି ଅବସରରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। କ'ଣ କହିବେ ପଦବାବୁଙ୍କୁ ନେଇକି, ଖୋର୍ଦ୍ଧାରେ ତାଙ୍କ ବିକାଶ ଦ୍ୱାରା? ଖୋର୍ଦ୍ଧା ପାଇକ ମାଟିର ଜଣେ ସୁଯୋଗ୍ୟ ସନ୍ତାନ, ଜଣେ ବିଶିଷ୍ଟ ସମାଜସେବୀ ତଥା ବରିଷ୍ଠ କଂଗ୍ରେସ ନେତା ପଦ୍ମଚରଣ ରାୟଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକ। ସେଥିପାଇଁ ଜାନକୀବଲ୍ଲଭ ପଟ୍ଟନାୟକ ଉଦ୍ୟାନ ପରିସରରେ ଆମେ ତାଙ୍କ ଉଦ୍ଦେଶ୍ୟରେ ଆଜି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଥିଲୁ, ଯେଉଁଥିରେ କି ଆମେ ବିଭିନ୍ନ ଜାତିର ଗଛକୁ ଆଜି ଏଠାରେ ପରିବେଷଣ କରାଯାଇଛି ଏବଂ ଏହାକୁ ଏଠାରେ ପୋତାଯାଇଛି ଏବଂ ଏହାର ତାଙ୍କ ପାଇଁ ଏକ ସ୍ମୃତିଚାରଣ ସଭା କରାଯାଇଥିଲା। ପଦୁବାବୁ ଏହି ଅଞ୍ଚଳର ବିକାଶ ପାଇଁ ଅନେକ ଦିନ କାମ କରିଥିଲେ। ସେଥିପାଇଁ ତାଙ୍କ ଉଦ୍ଦେଶ୍ୟରେ ଆଜି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। କେତେ ବୃକ୍ଷରୋପଣ କରାଗଲା? ଆଜି ଆମେ ଆରମ୍ଭ କରିଛୁ, ତଥାପି 200 ବୃକ୍ଷରୋପଣ ଆଜି କରିବୁ। ଜେନା, ଖୋର୍ଦ୍ଧା ଓକିଲ ସଂଘର ଜଣେ କନିଷ୍ଠ ଓକିଲ ଅଟେ। ଆଜି ପଦୁ ରାୟଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ଆମର ଏଇଠାରେ ଖୋର୍ଦ୍ଧାରେ ଅବସ୍ଥିତ ଜାନକୀ ବଲ୍ଲଭ ପଟ୍ଟନାୟକ ପାର୍କରେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି। ଆଉ ବୃକ୍ଷ ହିଁ ଜୀବନ, ଏହି ବିଷୟରେ ଆମେମାନେ ସମସ୍ତେ ସଚେତନ ହେଇଗଲୁ। ଆଉ ଯେତେବେଳେ ବି ବୃକ୍ଷ, ସେଇ ଗଛଟି ବଢ଼ିବ, ଯେତିକି ବଢ଼ି ବଢ଼ି ଯାଉଥିବ, ଏଇ ରାସ୍ତାରେ ଯେଉଁମାନେ ଯାଉଥିବେ ସେମାନେ ନିଶ୍ଚୟ ଦେଖିବେ, ପଦୁବାବୁଙ୍କୁ ନିଶ୍ଚୟ ମନେ ପକାଇବେ। ଏତିକି କହି ମୁଁ ମୋର ଆପଣ କେତେ ଆଜି ସବୁ ଏକତ୍ରିତ ହୋଇ, ମାନେ ଏକତ୍ରିତ ଆଜି ମ୍ୟାକ୍ସିମମ୍ 200 ପାଖାପାଖି ଲୋକ ଆଜି ଏକତ୍ରିତ ହେଇଛନ୍ତି। ଆଉ ଗଛ ବି ବହୁତ ଆକାରରେ ଲଗା ହେଇଛି। ପୁରାପୁରି ଜାନକୀ ବଲ୍ଲଭ ପଟ୍ଟନାୟକ ପାର୍କର ରୂପରେଖ ହିଁ ବଦଳିଯିବ। ଆଗ ଆଉ ହୁଏତ 10 ବର୍ଷ ପରେ ଇଏ ବଦଳିଯିବ ଆହୁରି। ଖୋର୍ଦ୍ଧା ଜିଲ୍ଲା ଓକିଲ ସଂଘର ମୁଁ ଜଣେ ସଦସ୍ୟ। ଆଜି ପଦୁରାୟଙ୍କର ଶ୍ରାଦ୍ଧବାର୍ଷିକୀରେ ଆଜି ମୁଁ ବୃକ୍ଷ ବିଷୟରେ କହିବି। ବୃକ୍ଷ ଦିଏ ଫୁଲ, ଫଲ, ଫୁଲ, ବୃକ୍ଷ ଦିଏ ଫଳ, ବୃକ୍ଷ ଦିଏ ଅମ୍ଳଜାନ, ବୃକ୍ଷ ଦିଏ ଛାୟା, ବୃକ୍ଷରୁ ଔଷଧ, କରନି ବୃକ୍ଷ ଛେଦନ। ବୃକ୍ଷ ଦିଏ ଖାଦ୍ୟ, ବୃକ୍ଷ ଦିଏ ବସ୍ତ୍ର, ବୃକ୍ଷ ଦିଏ ବାସସ୍ଥାନ। ଆସ ସର୍ବେ ମିଳି ପ୍ରକୃତି ହିତରେ କରିବା ବୃକ୍ଷରୋପଣ। ଧନ୍ୟବାଦ। ଆଜି ଏଇ ବୃକ୍ଷ ରୋପଣ କାର୍ଯ୍ୟକ୍ରମରେ ଏଇ ବୃକ୍ଷ ଯେତେବେଳେ ପ୍ରସ୍ଫୁଟିତ ହେବ, ସେତେବେଳେ ଆମର ପଦୁରାୟଙ୍କ କଥା ମନେ ପଡ଼ିବ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।